ଯେତେବେଳେ ଆପଣ ବିଜେଡ଼ି ଛାଡ଼ିଲେ, ବିଜେଡ଼ି କାହିଁକି ଛାଡ଼ିଲେ ଏବଂ ବିଧିବଦ୍ଧ ଭାବରେ ଯେତେବେଳେ ବିଜେପିରେ ମିଶିଲେ, ଆ ପଛର କ'ଣ ରାଜନୈତିକ କ'ଣ ଉଦ୍ଦେଶ୍ୟ ରହିଥିଲା ଆପଣଙ୍କର? ଦେଖନ୍ତୁ, ମୁଁ ବିଜେଡ଼ି ଛାଡ଼ିଲି, ଆପଣମାନେ ସମସ୍ତେ ଜାଣିଥିବେ ଯେ କି ବିଜେଡ଼ି ଦଳ ମୋତେ ଆବଶ୍ୟକତା ମନେ କରୁନଥିଲେ। ଯେଉଁ ମୋର ଗୋଟିଏ ଲକ୍ଷ୍ୟ ଥିଲା ସେବା ଏବଂ ଲୋକଙ୍କର କଲ୍ୟାଣ, ମୟୂରଭଞ୍ଜ ବାସୀଙ୍କର କଲ୍ୟାଣ, ମୟୂରଭଞ୍ଜ ବାସୀଙ୍କର ସ୍ୱାଭିମାନ। ତେଣୁ ନିଶ୍ଚିତ ଭାବରେ ମୁଁ ସେଠି ଅନୁଭବ କରୁଥିଲି ଯେ କି କ'ଣ ଶେଷ ହେଲା ଭଳିଆ ମୁଁ କାମ କରିବାର ସୁଯୋଗ ପାଉନଥିଲି। ଯେଉଁକି କୌଣସି ପ୍ରକାରରେ ମୋତେ ଯେଉଁ ମୁଁ ଯେଉଁ ଲକ୍ଷ୍ୟ ରଖିଥିଲି, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ, ମୟୂରଭଞ୍ଜ ବାସୀଙ୍କର ଡେଭଲପମେଣ୍ଟ, ମୋ ସମାଜର ଡେଭଲପମେଣ୍ଟ, ତେଣୁ ନିଶ୍ଚିତ ଭାବରେ ମୁଁ ସେଇ ସୁଯୋଗ ପାଇନଥିଲି। ତେଣୁ ମୋତେ କାହିଁ ଫିଲ୍ ହେଲା ମୁଁ ଯେଉଁ ଲକ୍ଷ୍ୟ ରଖିଥିଲି ସେ ଲକ୍ଷ୍ୟ ହାସିଲ କରିପାରିନଥିଲି। ସେଇଥିପାଇଁ ମୁଁ ବିଜେଡ଼ି ଛାଡ଼ିଥିଲି ଏବଂ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଥିଲି। ତାପରେ ଯେଉଁ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି, ଯିଏକି ଆପଣମାନେ ଜାଣିଥିବେ ଭାରତୀୟ ଜନତା ପାର୍ଟି ହେଲା ଜାତୀୟ ପାର୍ଟି, ଯିଏକି ସେଠି କାମ କରିବାର ସୁଯୋଗ ପାଇବି। ନିଶ୍ଚିତ ଭାବରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶ ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଲୋକପ୍ରିୟତା ହାସଲ କରିଛି। ଗୋଟିଏ ଲକ୍ଷ୍ୟ ଯିଏକି ଡେଭଲପମେଣ୍ଟ, ତେଣୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଯାହାକି ହେଇପାରିବ ସେଇ ଲକ୍ଷ୍ୟ ରଖି ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ମ୍ୟାଡ଼ାମ, ଏବେ ଆପଣ ଜଏନ୍ କରିଛନ୍ତି ବୋଲି କହିଲେ, ଏବେ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ସୁଯୋଗ ମିଳିଲା, କାରଣ ଯେଉଁ ଅଭିଯୋଗ ନେଇ ଆପଣ ବିଜେଡ଼ି ଛାଡ଼ିଲେ, ରାଜ୍ୟସଭା ପଦରୁ ବି ଇସ୍ତଫା ଦେଲେ କି ଆପଣ ଆପଣଙ୍କ ସମ୍ପ୍ରଦାୟ ଜିଲ୍ଲା ପାଇଁ କାମ କରିପାରୁନାହାନ୍ତି, ଆପଣଙ୍କୁ ଖୋଲା ହାତ ଛଡ଼ାଯାଉନାହିଁ, ଆପଣଙ୍କ ପାଣ୍ଠି ମଧ୍ୟ ଖର୍ଚ୍ଚ କରିପାରୁନଥିଲେ, ଅନ୍ୟମାନଙ୍କ ନିର୍ଦ୍ଦେଶରେ ଆପଣଙ୍କ ପାଣ୍ଠି ଖର୍ଚ୍ଚ ହେଉଥିଲା, କିନ୍ତୁ ଆପଣଙ୍କୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଗୋଟେ ସୁଯୋଗ ଦେଲା, ତେଣୁ ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଛାଡ଼ିଥିଲେ ପୁଣି ସେ ଲକ୍ଷ୍ୟ ସାଧିତ ହେଇପାରିବ କି? ଆପଣଙ୍କ ଜିଲ୍ଲାର, ଆପଣଙ୍କ ସମ୍ପ୍ରଦାୟର ଡେଭଲପମେଣ୍ଟ କାମ ଆପଣ କରିପାରିବେ କି? ଆ ଦ୍ୱାରା ନିଶ୍ଚିତ ଭାବରେ ଆଶା ରଖିଛି, ବିଶ୍ୱାସ ମଧ୍ୟ ରଖିଛି, ମୁଁ ଡେଭଲପମେଣ୍ଟ କରିପାରିବି ଏବଂ ଲୋକଙ୍କର ସେବା ବି କରିପାରିବି, ଯେଉଁକି ଖୋଲା ମନରେ କରିପାରିବି ବୋଲି ମୁଁ ବିଶ୍ୱାସ ଏବଂ ଭରସା ମଧ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମହାନ୍ତ। ଇଏ ରହିଥିଲା ଆମ ସାଥିରେ ମମତା ମହାନ୍ତ। କିଛି ଦିନ ପୂର୍ବରୁ ଯଦି ଆମେ କହିବା, ବିଜେଡ଼ିରୁ ସେ ଇସ୍ତଫା ଦେଇଥିଲେ, ତା ସହିତ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ତେବେ ତାପରେ ଏକ ପ୍ରକାର ସସ୍ପେନ୍ସ ଜାରି ରହିଥିଲା କି ବିଜେପି କାହାକୁ ପ୍ରାର୍ଥୀ କରିବ, ତେବେ ସେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ମମତା ମହାନ୍ତ ହୋଇଛନ୍ତି ରାଜ୍ୟସଭା ପ୍ରାର୍ଥୀ, ଯେଉଁ ତାଲିକା ପ୍ରକାଶ ପାଇଛି ବିଜେପି ପକ୍ଷରୁ, ସେ ତାଲିକାରେ ମମତା ମହାନ୍ତଙ୍କର ନାଁ ମଧ୍ୟ ପ୍ରକାଶ ପାଇଛି। ପୁଣି ଥରେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ପ୍ରାଧାନ୍ୟ ଦେଇଥିବା ଏ କଥା ମଧ୍ୟ ମେସେଜ୍ ସାମ୍ନାକୁ ଆସିଛି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।